ଯୁବତୀଙ୍କ ଜୀବନ ସହ ଖେଳ। ବନ ବିଭାଗ ପାଇଁ ଭାଙ୍ଗିଗଲା ବାହାଘର। ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଧମକ ଦେଲେ ଯୁବତୀ। ଯଦି ମୋତେ ନ୍ୟାୟ ନ ମିଳିବା ମୁଁ ସୁଇସାଇଡ୍ କରିବି ବାଧ୍ୟ ହୋଇ କରି। କେବେ ଦାୟୀ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏ ହେଉଛି ରାଜ୍ୟରେ ମାଆକୁ ସମ୍ମାନ, ଏମିତି ସମ୍ମାନ ଦେଉଛନ୍ତି ରାଜ୍ୟ ସରକାର। ବାପାଙ୍କ ନାଁରେ ଅଭିଯୋଗ ଥିଲା କିନ୍ତୁ ମାଆ ଓ ଝିଅଙ୍କୁ ଉଠାଇ ନେଲା ବନ ବିଭାଗ। ବଲାଙ୍ଗୀର ଲୋଇ ସିଂହାରେ ବନ ବିଭାଗର ମନମାନି। ସାଲେଭଟା ଫରେଷ୍ଟରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପାଞ୍ଚ ଦିନ ଜେଲରେ ରହି ଫେରିବା ପରେ ଭାଙ୍ଗିଗଲା ବାହାଘର। ଏବେ ଘରକୁ ଫେରିଛନ୍ତି ସତ, କିନ୍ତୁ ମାନସିକ ଚିନ୍ତାରେ ଯୁବତୀ। ସେଥିପାଇଁ ଫରେଷ୍ଟର ଚିତ୍ତରଞ୍ଜନ ଖମାରୀଙ୍କୁ ଦାୟୀ କରିବା ସହ ଆତ୍ମହତ୍ୟା ଧମକ ଦେଇଛନ୍ତି। ସେବେଳେ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ଚିନ୍ତାରେ। ଆମେ ଯେନ୍ 16 ତାରିଖରେ ଆମକୁ ଯେନ୍ ଆରେଷ୍ଟ କରାହେଲା, ଜେଲ୍ ପଠାହେଲା, ସାଲେଭଟାର ଫରେଷ୍ଟ ଯେନ୍ ଆସିକରି ଆମକୁ ଜେଲ୍ ପଠେଇଥିଲେ, ଆରୁ ସେ ଯେନ୍ ମୋତେ ନ୍ୟାୟ ନି ମିଳିଲା ସେଥିର୍ଲାଗି ମୁଇଁ ଚିଠି ଲେଖିଛେ। ଆର୍ ଯେତେବେଳେ ମୋର ମ୍ୟାରେଜ୍ ଠିକ୍ ହେଇଥିଲା ନ, ଏବେ ଯେନ୍ ଭାଙ୍ଗି ଯାଇଛେ, ସେଥିର୍ଲାଗି ମୋତେ ନ୍ୟାୟ ମିଳୁ ବୋଲି ମୁଇଁ ଦାବି କରିଛେ। ବହୁତ ମେଣ୍ଟାଲିଟି ପ୍ରେସର୍ ପଡ଼ୁଛେ ମୋର ଉପରେ ଇହାଦେ, ଆରୁ ମୁଁ ବହୁତ ଚିନ୍ତାରେ ଅଛେ। ଯଦି ମୋତେ ନ୍ୟାୟ ନି ମିଳିବା ମୁଇଁ ସୁଇସାଇଡ୍ କରିବି ବାଧ୍ୟ ହୋଇକରି। ଆର୍ ସେଥିର୍ଲାଗି ଦାୟୀ ହେବା ସାଲେଭଟା ଫରେଷ୍ଟ ଚିତ୍ତରଞ୍ଜନ ଖମାରୀ। ତାର୍ ବିହା ଠିକ୍ ହେଇଥିଲା ନ, ଯେତେ ବୁଝାଲେ ବୁଝିବାନି, ଶୁଇଛେ ନ, ଉଠିପାର, ଖାନା ପିନା କିଛି ନି, ତାହାକେ ମୁଇଁ ଯୁଗିକି ରହୁଛେଁ। ଆଉ ସେ ଭଲସେ ଉଠାନି, ବସାନି, ଖୁଆନି, ପିଆନି, ବହୁତ ଚିନ୍ତାରେ ଅଛି। ବୋଇଲେ କାଣା କର୍ସି, ମୁଇଁ ଝିଅକେ ଯୁଗି ଯୁଗି କରି ରହିଯାଉଛେଁ, ବୋଇଲେ ମୋର ବୁଦ୍ଧି ସବୁ ବନା ହେଇଯାଉଛି। ଆଜ୍ଞା, ମୋର ଝିଅଟା ଯଦି ଇଟା କିଏ ଦାୟୀ ହେବା ବୋଲିକି ଯେନ୍ ଭାବୁଛେଁ, ସେ ଦାୟୀଟା କିଏ କର୍ବା? ଇଟା ସାଲେଘଣ୍ଟା ଫରେଷ୍ଟର ଦାୟୀ ହେବା। ଯେନ୍ ଦିନ ଜେଲ୍ରୁ ଫିରିଲେ ନ, ସେଦିନ କିଛି ଖାଇବାର୍ ନି, ପିଇବାର୍ ନି, କି ଭଲ୍ କରି ବି ଶୁଇବାର୍ ନାଇଁ, ଖାଲି ବସିଛନ୍ ଆର୍ କାନ୍ଦୁଛନ୍ ନ। ଆଜ୍ଞା, ବଲ୍ଲା ଟୁକେଲ୍ ତାଙ୍କର ବିହା ଠିକ୍ ହେଇଥିଲା ନ, ଯେହେତୁ ବିହା ତାଙ୍କର ଭାଙ୍ଗିଗଲା, ସେମାନେ ଆରୁ ଭଲ୍ କରି ରହିବେ? ତାଙ୍କର ମାଇଣ୍ଡକେ ଖରାପ କରିଦେଲେ ନ। ଏବେ ଶୁଣନ୍ତୁ ପୁରା ଘଟଣା। ଗତ 16 ତାରିଖ 2021 ଦିନ, 2021 ସେପ୍ଟେମ୍ବର 16 ତାରିଖରେ ଲୋଇସିଆ ନେଗିପାଲି ଗାଁର ଲୋକନାଥ ଦ୍ୱାରୀ ତାଙ୍କ ସମ୍ପର୍କୀୟଙ୍କ ମୃତାହ କାର୍ଯ୍ୟରେ ଦହିଆ ଗାଁକୁ ଯାଇଥିଲେ। ସେହିଦିନ ଲୋଇସିଆ ଜଙ୍ଗଲ ବିଭାଗର କିଛି ଅଧିକାରୀ ଓ କର୍ମଚାରୀ ଆସି ତାଙ୍କୁ ଖୋଜିଥିଲେ। ତାଙ୍କ ସ୍ତ୍ରୀ ଓ ଝିଅ ଅଧିକାରୀମାନଙ୍କୁ ଲୋକନାଥ ବନ୍ଧୁ ଘରକୁ ଯାଇଥିବା କହିଥିଲେ ବି ବନ ବିଭାଗର ଅଧିକାରୀ ଶୁଣିନଥିଲେ। ବେଆଇନ କାଠ କାମ କରୁଥିବା କହି ଉଭୟ ମାଆ ଓ ଝିଅଙ୍କୁ ଉଠାଇ ନେଇଥିଲେ। ବିନା ଦୋଷରେ ତାଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସେବେଳେ ବନ ବିଭାଗ କହିଛି ମା ଝିଅ ସରକାରୀ କାମରେ ବାଧା ଦେଇଥିଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ମୋତେ ନି ଧରିକରି କି ମୁଇଁ ନେଇ ଥାଇକରି ମୋର ଝିଅକେ ଆର୍ ମୋ ସ୍ତ୍ରୀକେ ସେମାନେ ନେଇକରି ଜେଲ୍ ଭିତରେ ବଢ଼ିଦେଲେ। ତାରୁ ଜେଲ୍ ଭଲେ ସେମାନେ ଆର୍ଦି ରହିଲେ, ମୁଇଁ ବେଲ୍ରେ କୋର୍ଟରେ ଖର୍ଚ୍ଚା ବାର୍ଚ୍ଚା କରିକିରି ମୁଇଁ ଆଣିକି ତାକୁ ଘରେ ରଖିଲି। ଆର୍ ସେମାନେ ଆସିକରି ଇହାଦେ ବହୁତ ଚିନ୍ତାରେ ସେ ନନି ରହିଯାଉଛେ, ବୋଲେ ତାର୍ ବିହା ଯେନ୍ କ୍ୟାନ୍ସେଲ୍ ହେଇଯାଉଛେ, ସେ କ୍ୟାନ୍ସେଲ୍ ହେଲା ବେଲ୍କେ ଆର୍ ଟିକେ ତାର୍ ମେଣ୍ଟାଲିଟି ଠିକ୍ ନାଇଁ ରହେବାର୍। ବୋଲେ ସେନୁ ମୁଇଁ ଯେନ୍ ମହିଳା କମିଶନର୍କେ ଲେଖିଛେଁ ତାକୁ ନ୍ୟାୟ ମାଗ୍ବାର୍ ଲାଗି, ସେଟା ମୋର ନ୍ୟାୟ ମିଳିବାର୍ ଲାଗି ମୁଇଁ ଚାହିଁଛେ। ଆର୍ ନବୀନ ସରକାର ଇ ସବୁ ଦୁର୍ନୀତିମାନେ କର୍ବାର୍ ଲାଗି ଯେନ୍ ଚାହୁଁ କରୁଛେ, ଇଟା ଭଲ୍ ନୀତି କେ? ଏମିତି ତ କୌଣସି ପ୍ରୋଭିଜନ୍ ନାହିଁ ଯେ ମାଆ ଝିଅ ଯାଇପାରିବେନି। ଯଦି ସେମାନେ ବି ଭୁଲ କରିବେ, ସେମାନେ ପୁଅ ହେଇଥାନ୍ତୁ ଝିଅ ହେଇଥାନ୍ତୁ, ଯିଏ ବି ଭୁଲ କରିବେ ସରକାରଙ୍କର ମାନେ ଦଣ୍ଡବିଧାନ ହିସାବରେ ସେମାନେ ଯାହା ପାଇବା କଥା ସେଇଟା କୋର୍ଟ ଡିସାଇଡ଼୍ କରିବ। ଆଉ ଆମେ ତ ହେଉଛୁ ଖାଲି ଯେଉଁ ଜିନିଷଟା ଆମେ ସରକାରଙ୍କ ପାଖରେ କି କୋର୍ଟ ପାଖରେ ଆମେ ନେଇକି ଫରୱାର୍ଡ଼ କରିବାର, ତ ସେମାନେ ଯାହା ବି କୋର୍ଟ ଡିସାଇଡ଼୍ କରିବ ସେ ଉପରେ ମୁଁ କିଛି କହିବିନି। ଝିଅ ଜେଲ୍ରୁ ଫେରିବା ପରେ ପୁରା ପରିବାର ମାନସିକ ଚିନ୍ତାରେ। ବଢ଼ିଲା ଝିଅର ବାହାଘର ଭାଙ୍ଗିଗଲା, ଶୁଣିବାକୁ ମିଳୁଛି ସାମାଜିକ ଟାହିଟାପରା। ପ୍ରଶ୍ନ ଉଠୁଛି ଏଥିପାଇଁ ଦାୟୀ କିଏ? ଅଭିଯୋଗ ପ୍ରମାଣିତ ହୋଇନଥିବା ବେଳେ କେମିତି ମା ଝିଅଙ୍କୁ ଜେଲ୍ରେ ପୁରାଇ ଦେଲା ବନ ବିଭାଗ? ଯୁବତୀଙ୍କ ବାହାଘର ଭାଙ୍ଗିବା ପାଇଁ ବନ ବିଭାଗ ଦାୟୀ ନୁହେଁ କିଏ? ପରିବାରର ଯେଉଁ ସାମାଜିକ ପ୍ରତିଷ୍ଠା ନଷ୍ଟ ହେଲା ସେଥିପାଇଁ ବନ ବିଭାଗ ଦାୟୀ ନୁହେଁ କିଏ? ବଲାଙ୍ଗୀର ଲୋଇ ସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।